ଲକଡାଉନ କୁ ନେଇ ଆଜି ଆସିଛି ନୂଆ ଗାଇଡଲାଇନ ଜାରି କରିଛନ୍ତି କେନ୍ଦ୍ର ସରକାର। ତେବେ ଆସନ୍ତୁ ଫ୍ରେଣ୍ଡସ ଜାଣିବା ଦ୍ୱିତୀୟ ପର୍ଯ୍ୟାୟରେ ତାଲା ବନ୍ଦ ସମୟରେ କ'ଣ କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ। ହ୍ୟାଲୋ ଫ୍ରେଣ୍ଡ ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନ କରି ଚାଲନ୍ତୁ ଫ୍ରେଣ୍ଡ ଭିଡ଼ିଓଟି ଷ୍ଟାର୍ଟ କରିବା। ଦ୍ୱିତୀୟ ପର୍ଯ୍ୟାୟ ତାଲା ବନ୍ଦ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ନୂଆ ଗାଇଡଲାଇନ। ତେବେ ନୂଆ ତାଲା ବନ୍ଦ କଟକଣା ଅନୁସାରେ ବିମାନ ଚଳାଚଳ ରହିବ ନାହିଁ କିମ୍ବା ମେଟ୍ରୋ କିମ୍ବା ବସ୍ ଚାଲିବ ନାହିଁ। ଏହା ବ୍ୟତୀତ କୃଷି ସମ୍ବନ୍ଧୀୟ କାର୍ଯ୍ୟକୁ ମଧ୍ୟ ଏହି ନୂଆ ଗାଇଡଲାଇନରେ ବାଦ ଦିଆଯାଇଛି। ଏହା ସହିତ ମହାମାରୀ ଯୋଦ୍ଧାଙ୍କୁ ଟ୍ରେନ୍ କିମ୍ବା ବସ୍ରେ ଯାତ୍ରା କରିବାକୁ ଅନୁମତି ଦିଆଯାଇଛି। ତେବେ ଗୃହ ମନ୍ତ୍ରାଳୟର ମୁଖ୍ୟ ଶାସନ ସଚିବ ଏବଂ ପ୍ରଶାସନିକ ଅଧିକାରୀଙ୍କ ନିକଟକୁ ପଠାଯାଇଥିବା ଗାଇଡଲାଇନରେ କୁହାଯାଇଛି ଯେ କୃଷି ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଲକଡାଉନ କଟକଣା ଆଶ୍ୱସ୍ତି ମିଳିବ। ଏଥିସହିତ ଶିଳ୍ପ କାର୍ଯ୍ୟକଳାପ ଉପରେ ପ୍ରତିବନ୍ଧକ ଜାରି ରହିବ। ସମସ୍ତ ପ୍ରକାର ପରିବହନ ସେବା ଉପରେ ପ୍ରତିବନ୍ଧକ ଲାଗିବ। ବିଦ୍ୟାଳୟ ଓ କଲେଜଗୁଡ଼ିକ ମଧ୍ୟ ବନ୍ଦ ରହିବ, ଏପରିକି କୋଚିଂ ସେଣ୍ଟରଗୁଡ଼ିକ ମଧ୍ୟ ବନ୍ଦ ରହିବ। ତେବେ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ନୂଆ ଗାଇଡଲାଇନରେ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏବେ ଆସନ୍ତୁ ଜାଣିବା କ'ଣ ବନ୍ଦ ହେବ, କ'ଣ ଖୋଲା ରହିବ। ସମସ୍ତ ଘରୋଇ କିମ୍ବା ଅନ୍ତର୍ଜାତୀୟ ବିମାନ, ଟ୍ରେନ୍, ସମସ୍ତ ଶିକ୍ଷାଗତ ତାଲିମ କୋଚିଂ କେନ୍ଦ୍ର, ଶିଳ୍ପ ଏବଂ ବ୍ୟବସାୟିକ କାର୍ଯ୍ୟକଳାପ, ପେଟ୍ରୋଲ, ଟ୍ୟାକ୍ସି, ଅଟୋ ରିକ୍ସା, ଚକ୍ର ରିକ୍ସା, ସିନେମା ହଲ୍, ସପିଂ କମ୍ପ୍ଲେକ୍ସ, ଜିମ୍, କ୍ରୀଡ଼ା କମ୍ପ୍ଲେକ୍ସ, ସନ୍ତରଣ ପୁଲ୍, ବାର୍, ଥିଏଟର, କୌଣସି ଇଭେଣ୍ଟ, ସମସ୍ତ ଧାର୍ମିକ ବନ୍ଦ ରହିବ। ତେବେ କୌଣସି ଇଭେଣ୍ଟ ହଉ ବା ଯାହା ବି ବାହାଘର ହଉ ସେ ସବୁଗୁଡ଼ାକ ବନ୍ଦ ରହିବ। ଏହା ବ୍ୟତୀତ 20ରୁ ଅଧିକ ଲୋକଙ୍କୁ କୌଣସି ଅନ୍ତିମ ସଂସ୍କାରରେ ଯୋଗ ଦେବାକୁ ଅନୁମତି ଦିଆଯାଇ ନାହିଁ। ତେବେ ଆସନ୍ତୁ ଜାଣିବା କାହାକୁ ମିଳିବ ଆଶ୍ୱସ୍ତି। ଅତି ଆବଶ୍ୟକ ସାମଗ୍ରୀ ଏବଂ ଔଷଧ ଉତ୍ପାଦନ ଜାରି ରହିବ। ଏହା ବ୍ୟତୀତ ଟ୍ରକ୍ଗୁଡ଼ିକୁ କିଛି ସର୍ତ୍ତ ସହିତ ଚଳାଚଳ ପାଇଁ ଅନୁମତି ଦିଆଯାଇଛି। ଗ୍ରାମାଞ୍ଚଳ ଉଦ୍ୟୋଗିକ କାର୍ଯ୍ୟକଳାପ ଜାରି ରହିବ। କେବୁଲ ଟିଭି, ଡିଟିଏଚ୍, ଟେଲିଫୋନ୍ ସମେତ ଜରୁରୀ ସେବାଗୁଡ଼ିକ ଜାରି ରହିବ। ବିଜୁଳି ମେକାନିକ୍ ଏବଂ କର୍ପୋରେଟରଙ୍କୁ ଅନୁମତି ଦିଆଯାଇଛି। ତେବେ ଏବେ ଆସନ୍ତୁ ଜାଣିବା କୃଷି ସମ୍ବନ୍ଧୀୟ କାର୍ଯ୍ୟ କ'ଣ ସବୁ ଜାରି ରହିବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ ତାଲା ବନ୍ଦ ସମୟରେ କୃଷି ସମ୍ବନ୍ଧିତ କାର୍ଯ୍ୟକୁ ବାଦ ଦିଆଯାଇଛି। ଲକଡାଉନ ସମୟରେ ବି ଚାଷୀମାନେ ନିର୍ବିଘ୍ନରେ କାମ କରିପାରିବେ। ଚାଷୀଙ୍କୁ ଫସଲ ଅମଳ ଏବଂ ବୁଣିବା ପାଇଁ ଅନୁମତି ଦିଆଯାଇଛି। ଏଥିସହ ଚାଷୀ ଉତ୍ପାଦିତ ଦ୍ରବ୍ୟକୁ କିଣିବାକୁ ଏଜେନ୍ସିଗୁଡ଼ିକୁ ଅନୁମତି ମଧ୍ୟ ଦିଆଯାଇଛି। ମତ୍ସ୍ୟ ସମ୍ବନ୍ଧୀୟ କାମକୁ ଅନୁମତି ଦିଆଯାଇଛି। ଏବେ ଆସନ୍ତୁ ଜାଣିବା ମନରେଗା ଏବଂ ନିର୍ମାଣ କାର୍ଯ୍ୟ ପାଇଁ କ'ଣ ରହିଛି ନୂଆ ଗାଇଡଲାଇନ। ମନରେଗା ଅଧୀନରେ ଆସୁଥିବା କାର୍ଯ୍ୟଗୁଡ଼ିକୁ ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯେମିତିକି ସାମାଜିକ ଦୂରତା ବଜାୟ ରଖିବା ପାଇଁ ମଧ୍ୟ କୁହାଯାଇଛି। ଏଥିସହିତ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଥିବା ଗୃହ ନିର୍ମାଣ କାର୍ଯ୍ୟ ପାଇଁ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ତାଲା ବନ୍ଦର ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଏହା ସହିତ ହଟ୍ସ୍ପଟ୍ ଅଞ୍ଚଳରେ କଡ଼ାକଡ଼ି ରହିବ ଚେକିଂ। ସେହିପରି ମହାମାରୀ ପ୍ରଭାବିତ ଅଞ୍ଚଳ ତଥା ବା କରୋନା ସଂକ୍ରମିତ ଅଞ୍ଚଳ ତଥା ହଟ୍ସ୍ପଟ୍ ଅଞ୍ଚଳରେ ଲକଡାଉନ କଟକଣା କଡ଼ାକଡ଼ି କରାଯିବ। ଏଠାରେ କୌଣସି ପ୍ରକାର କାର୍ଯ୍ୟକୁ ଅନୁମତି ମିଳିବ ନାହିଁ। ଏହି କ୍ଷେତ୍ରରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଏଥିସହିତ ହିଁ ଏହି ଅଞ୍ଚଳକୁ ବାହାରର ଲୋକ ପ୍ରବେଶ କରିପାରିବେ ନାହିଁ କି କେହି ବାହାରକୁ ଯାଇପାରିବେ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ଗୃହ ବିତରଣ କରାଯିବ। ତେବେ ଏପ୍ରିଲ 20 ପରେ ମିଳିବ ସର୍ତ୍ତମୂଳକ କୋହଳ। ଯେଉଁ ଅଞ୍ଚଳରେ ମହାମାରୀ ମାମଲା ଆସିବ ନାହିଁ ସେମାନଙ୍କୁ ଆଶ୍ୱସ୍ତି ମିଳିପାରେ। ଏହାର ସମୀକ୍ଷା 20 ଏପ୍ରିଲ ପର୍ଯ୍ୟନ୍ତ କରାଯିବ। ଏହି ସମୀକ୍ଷା ପରେ କିଛି ଅଞ୍ଚଳରେ ସାମାନ୍ୟ ଆଶ୍ୱସ୍ତି ମିଳିବ। ତେବେ ଏହି କଟକଣା କୋହଳ କରାଯିବା ପୂର୍ବରୁ ଉଭୟ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଇଡଲାଇନ୍ ପାଳନ କରାଯିବାର ସମସ୍ତ ଉପାୟ କରାଯିବ, ଯାହାଦ୍ୱାରା ଅଫିସ, ୱାର୍କସପ୍, ଫ୍ୟାକ୍ସିଂ ତଥା ସଂସ୍ଥାଗୁଡ଼ିକରେ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଯିବ। ତେବେ ଏହା ହେଉଛି ଆଜିର ଗାଇଡଲାଇନ୍, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ସମଗ୍ର ଭାରତବାସୀଙ୍କ ପାଇଁ ଜାରି କରାଯାଇଛି। ତେବେ ଆଶା କରୁଛି ଫ୍ରେଣ୍ଡ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିଥିବେ, ଆପଣଙ୍କୁ ଇନ୍ଫର୍ମେସନ୍ ମିଳିପାରିଥିବ ଯେ 14 ଏପ୍ରିଲ ପରଠାରୁ କ'ଣ ସବୁ ନୂଆ ନିୟମ ଲାଗୁ ହୋଇଛି, ଅର୍ଥାତ୍ ଆମର ଯେଉଁ ଲକଡାଉନ୍ ହୋଇଛି ସେଥିରେ କ'ଣ କୋହଳ ହୋଇଛି, କ'ଣ କ'ଣ କାର୍ଯ୍ୟ କରାଯାଇପାରିବ, କ'ଣ କରାଯାଇପାରିବ ନାହିଁ। ତ ଯଦି ଫ୍ରେଣ୍ଡ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ। ଦେଖା ପାଉକ ଭିଡ଼ିଓ ସହିତ। ଥ୍ୟାଙ୍କ ୟୁ ଫ୍ରେଣ୍ଡ, ଥ୍ୟାଙ୍କସ୍ ଫର୍ ୱାଚିଂ ମାଇ ଭିଡ଼ିଓ।